ସେ କଣ ଚାଷୀ ତ ଦେଲେ ନ ଦେଲେ ସେ ତ ଆମକୁ କିଛି କହିନାହାନ୍ତି ନା। ତାପରେ ଆମେ ଯୋଉଠୁ ଯୋଉଠୁ ପ୍ରମାଣ ପାଉଛୁ କି ଆମେ ଦେଖୁଛୁ କଣ ସେଠି ଦୋଷୀ ନୁହଁ, ଦୋଷୀ ହଉଛି ସେ ବାବୁ ନାଇଁ କଣ କାମ ହୁଏ ଦୁଗୁନା ଏମାନେ ଦୋଷୀ ଅଛନ୍ତି। ଯଦି ସେ ଚାଷୀ କଣ ଦେଖା କରୁଛନ୍ତି ସେ ଦେଖାନ୍ତୁ ସେ କଣ କରୁଛନ୍ତି କଣ ନାଇଁ ସେଟା ଜଣା ପଡିବ ପଛରେ, କିନ୍ତୁ ସେଇଟା କିଛି ପ୍ରମାଣ ନଥିବ। ଆମେ ଆମେ ତ ଭୁଲ କିଛି ପ୍ରମାଣ ନଥିବ ସେଥିରେ, କାହିଁକିନା କାମି ବେହେରା ଉଠେଇକି ନେଇଛି, ଯେହେତୁ ଆମେ ଜାଣିଛି କାମି ବେହେରା ନେଇଛି, ସେ କାମି ବେହେରା ଦୁଗୁନାକ ଏମାନେ ହିଁ ବାହାରିବେ, ବାବୁ ନାୟକ ଏମାନେ ବାହାରିବେ। ମନ୍ତ୍ରୀ ବି ଏଥିରେ ସାମିଲ ଯେହେତୁ ଅଛନ୍ତି ସେ କଣ ସେଥିରେ ଦେଇଥିବେ ଚାଷୀ ଆମେ ସେ କଥା କହିପାରିବୁନି। ଦେଖାନ୍ତୁ ଆମେ ତ ସୁପ୍ରିମ କୋର୍ଟ କରୁଛୁ, ସିବିଆଇ ଆସନ୍ତୁ, ସିବିଆଇ ଆସିଲେ ପ୍ରକୃତ ପ୍ରମାଣ ବାହାରିବ। ଆଙ୍କ ତଥ୍ୟରେ ଆମର କିଛି ବିଶ୍ୱାସ ନାହିଁ, କିଛି କଣ ଦେବେ ବି ଆମେ ଜାଣିବୁ କହିପାରିବୁନି। ସେ ପ୍ରତିନିଧି ବିଭାଗ ଆମ ଉପରେ ଅତ୍ୟାଚାର କଲା, ଲୋକଙ୍କୁ ସେ ଦୋଷୀ ସଜାଇବା ପାଇଁ ଚେଷ୍ଟା କଲା, କିନ୍ତୁ କାହାକୁ ଏତେ ସାହସ ହେଇନି ଯେ ଦୋଷୀ ସଜାଇ ଦବ, କିନ୍ତୁ ଇଏ ଏସ୍ଆଇଟି ବାଲା ତାଠୁ ବି ଟପି ଗଲେ। ଇଏ ଗୋଟେ ଲୋକଙ୍କୁ ଦୋଷୀ ପୁରା ସଜାଇ ଦେଲେ, କିନ୍ତୁ ପ୍ରକୃତରେ ସେ ଦୋଷୀ କି ନାହିଁ ସେଇଟା ସୁପ୍ରିମ କୋର୍ଟ ଡିସାଇଡ୍ କରିବ, ଇଏ ତ ଡିସାଇଡ୍ କରିବେନି ନା। କାହିଁକିନା କାନ୍ଧ ବେହେରା ନେଇଛି ଆମେ ସମ୍ପୂର୍ଣ୍ଣ ସିଓର, ଯୋଉ ଲୋକ ଆମକୁ ସାମ୍ନାସାମ୍ନି କହିଛି କି ଆମେ ତମ ପିଲାକୁ ମାରିଛୁ, ଆମେ ତମ ପିଲାକୁ ଚୋରି କରି ନେଇଛୁ, ଯିଏ କହିଛି ଆମେ ତା କଥା ବିଶ୍ୱାସ ନ କରିକି କଣ ଏସ୍ଆଇଟି ହେଲା ଯାହା କହିବେ ତାଙ୍କ କଥାକୁ ଆମେ ବିଶ୍ୱାସ କରିବୁ। ଯୋଉ ଲୋକ କହିଛି କି ଆମେ ମାରିଛୁ ଆମେ ନେଇଛୁ, ଆମେ କଣ କହିବୁ, ସେଇ ହିଁ ଲୋକ ମାରିଛି ସେ ଲୋକ ନେଇଛି। ବାବୁ ନାୟକ ତା ଟିମ୍ ଅଛନ୍ତି, ଏ ଗୋଷ୍ଠୀ ଦିଗରେ ସବୁ କାମ କରିଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ସିଓର। ତାପରେ ଯଦି ଏସ୍ଆଇଟି ବାଲା ସେଇ ବି ଉପରେ ତଦନ୍ତ ନ କରିକି ଅଲଗାରେ କଥାଟାକୁ ନେଇକି ଯିବେ, ଦୁଃଖରେ କଥାଟାକୁ ନେଇକି ଯିବେ, ସିଏ ବୁଝିଥିଲେ ତାଙ୍କେ ଜାଣିଥିବେ କଣ ହେଇଛି କଣ ନାହିଁ, କିନ୍ତୁ ଆମେ ସେଥିରେ ଜମାରୁ ତମତ ହେଇନୁ କି ହବୁନି, କାହିଁକି ନା ଆମ ଝିଅ ରଙ୍ଗ ଦସ୍ତର ହେଇଛି ସମ୍ପୂର୍ଣ୍ଣ ଭାବେ ଆମେ ସିଓର। ତାର ଅଲଗା ବଜଣକୁ କୁଆଡେ ଗଲା, ତା କୋଉ କେମିକାଲ ପଡିଛି କଣ ହେଇଛି ସେ କିଛି ଦେଖୁନାହାନ୍ତି, କିଛି କହୁନାହାନ୍ତି। ସେ ଆଜ୍ଞା କୌଣସି ତଦନ୍ତ କରୁନାହାନ୍ତି, କେସ୍ଟାକୁ ସିଏ ଯେମିତି ଭୁଆ ବୁଲାଉଛନ୍ତି ଇଏ ସେମିତି ଭୁଆ ବୁଲାଉଛନ୍ତି, ଇଏ କୌଣସି ଦୋଷୀକି ଧରିବା ପାଇଁ ଚେଷ୍ଟା କରୁନାହାନ୍ତି କି ଚାହିଁ ନାହାନ୍ତି କି ଚାହିଁବେନି, କାହିଁକି ନା ଇଏ ମନ୍ତ୍ରୀଙ୍କର ଚାପଗ୍ରସ୍ତରେ ଅଛନ୍ତି,